ए ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆଠାରେ ନିର୍ମାଣ ହେଉଥିବା ବିଜୁ ସେତୁ। ପାଣି କୋଇଲିଠାରୁ ବୈତରଣୀ ରୋଡକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ 20,000 ରୁ ଅଧିକ ଲୋକ ନିର୍ଭର କରନ୍ତି। ଦେଖନ୍ତୁ କେମିତି ଆଣ୍ଠୁଏ କାଦୁଅରେ ପଡୁଛି ଢଳେଇ। ବିନା ସୂଚନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ। ସରକାରଙ୍କର ନିୟମ ଅଛି, କୌଣସି କାର୍ଯ୍ୟ ହେବା ପୂର୍ବରୁ କେତେ ଟଙ୍କାର କାର୍ଯ୍ୟ କିଏ କରୁଛି କେମିତି ହେବ ଏସବୁର ଏକ ସୂଚନା ଫଳକ ରହିବା କଥା। କିନ୍ତୁ ସରକାରଙ୍କ ନିୟମକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର। ତେବେ କାହା ନିର୍ଦ୍ଦେଶରେ ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। କାଦୁଅ ଉପରେ ଢଳେଇ ପକାଉଛନ୍ତି, ଢଳେଇ ପକାଉଛନ୍ତି ବଜୁରରେ, ତା ଦେହରେ ଡଷ୍ଟ ବି ମିଶାଉଛନ୍ତି, ତା ଦେହରେ 3-4 ହାଫ୍ ଇଞ୍ଚ ବି ମିଶାଇକି ଢଳେଇ ପକାଉଛନ୍ତି। ଏଠି କଣ୍ଟ୍ରାକ୍ଟର ଏବଂ କିଛି ମୁଷ୍ଟିମେୟ ଲୋକ ଏବଂ ସରକାରଙ୍କର ତତ୍ତ୍ୱାବଧାନରେ ଥିବା କାମର ତତ୍ତ୍ୱାବଧାନରେ ଥିବା ସରକାରୀ ଲୋକ କିଛି ସମସ୍ତଙ୍କ ମିଳିଭଗତରେ କାମରେ ଦୁର୍ନୀତି କରାଯାଉଛି। ଆମେ ଯେତେବେଳେ ଆଜି ପଚାରିଲୁ ସେ ସୁପରଭାଇଜରକୁ, ଏଠି କାମ କରୁଛ କାଦୁଅ ଉପରେ କ'ଣ ଢଳେଇ କରୁଛ, କହିଲେ ଆମର ଏଠି ପାଇଲିଂ ଉପରେ କାହିଁ ମେଣ୍ଟାଲ ନାହିଁ, କିଛି ନାହିଁ, ଢଳେଇ ପକାଉଛ। ସେ କହିଲେ ଯେ ଆମକୁ ସୁପରଭାଇଜର କହିଲା ଯେ ନା ଆମେ ଏଠି ବାଲି ପାଇଁ କିଛି ଏଷ୍ଟିମେଣ୍ଟ ନାହିଁ। ଶାସକ ଦଳର ଠିକାଦାର ଏବଂ ନେତାଙ୍କ ଇଙ୍ଗିତରେ ଏହି ବିଜୁ ସେତୁ ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି ଲୋକମାନେ। ତେବେ ନିମ୍ନମାନର କାମକୁ ନେଇ ଅଭିଯୋଗ ପରେ ତଦନ୍ତ ପାଇଁ ଆସିଥିଲେ ଅଧିକାରୀ, କିନ୍ତୁ ମୁହଁ ଖୋଲିଲେ ନାହିଁ କ୍ୟାମେରା ସାମ୍ନାରେ। ତେବେ ତଦନ୍ତ ପରେ ସଠିକ୍ କାର୍ଯ୍ୟ ହେବ ନା ପୂର୍ବ ପରି ନିମ୍ନମାନର କାମ ଚାଲୁ ରହିବ ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାମକୁ ପୁଙ୍ଖାନୁପୁଙ୍ଖ ଅଧିକାରୀଙ୍କ ଉପସ୍ଥିତିରେ କାମ କରନ୍ତୁ, ଉପସ୍ଥିତିରେ କାମ କରନ୍ତୁ। ଆଉ ଯଦି ସରକାର ଉପସ୍ଥିତିରେ କାମ ନ କରିବେ କାମଟି ଠିକ୍ ନ ହେବ, ଆଗକୁ ଗୋଟେ ଆନ୍ଦୋଳନ ହେବ, ରାସ୍ତା ବଦଳ ବନ୍ଦ ହୋଇଯିବ, ଆମେ ଚାଲି ନ ପାରିବୁ, କିନ୍ତୁ ଏଠି ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ। ସାର୍ ଟିକେ କିଛି କହିଦେଉନାହାନ୍ତି, ସେଟା ଯେଉଁ ଅଭିଯୋଗ ସାର୍ ଲୋକ ଅଭିଯୋଗ ଯାଞ୍ଚ କରିବା ସାର୍ ତଦନ୍ତ ହେବ ତ। ତେବେ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାରି ଉପରେ ଆମର ନଜର। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।